ଆଜି ଥିଲା ମୋ ନାନୀର ଜନ୍ମଦିନ। ଜନ୍ମଦିନ ହେଲେ ତ ସମସ୍ତେ ଜାଣିଥିବେ, ବହୁତ ଏକ୍ସାଇଟେଡ଼ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମ ସାନ ଝିଅ ତା ନିଜ ମାମାକୁ କେମିତି ଗୋଟେ ଗୋଲାପ ଫୁଲ ଦେବ। ବଡ଼ ଝିଅ ବି ଚାଲିଲା ଗୋଲାପ ଫୁଲ ଦେବା ପାଇଁ। ଦୁଇ ଜଣ ଯାକ ତା ମାଆକୁ ବର୍ଥଡ଼େ ୱିଶ୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସେ ପ୍ୟାରା ସେ ପପି ଦେଇ ଦେଉଛନ୍ତି ଦୁଇ ଜଣ ଯାକ। ୱାଓ, ଏତେ ଭଲ ପାଇବା ସବୁବେଳେ ଏମିତି ରହିଥାଉ ମୁଁ ଦୁଇ ଜଣଙ୍କ ପାଇଁ। ଏହାପରେ ଆଈର ପାଳି ପଡ଼ିଗଲା। ଆଜ୍ଞା, ମାମାକୁ ତ ଗେଲ ହେଇସାରିଲା, ଏବେ ଆଈକୁ ବି ହାପି ବର୍ଥଡ଼େ ୱିଶ୍ କରିବାକୁ ଲାଗିଲେ। କାହିଁକିନା ସେମାନେ ତ ଛୋଟ ଛୁଆ, ଜାଣି ବି ପାରୁନାହାନ୍ତି। ଠିକ୍ ଅଛି, କିଛି କଥା ନାହିଁ। ୱିଶ୍ କରିକି ଲଭ୍ you କହିଥିଲେ, ବାସ୍, ତାଙ୍କର ବି ସେଇଟା ଗୋଟେ ଖୁସି। ଆପଣମାନେ ଜାଣିଥିବେ, ଘରେ ଛୋଟ ଛୁଆ ଥିଲେ କେତେ ମଜା ଲାଗେ ଆଉ କେତେ ଖୁସି ଲାଗେ। ଭଗବାନ ୟାଙ୍କ ଦୁଇ ଜଣଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ୟାଙ୍କ ଦୁଇ ଜଣଙ୍କୁ ବଡ଼ ବି କରିଦିଅନ୍ତୁ। ଏହାପରେ ଆମର ଏସବୁ କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ଆମର ହେବ କେକ୍ କଟିଂ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ କେକ୍ ଆସିକି ଆମ ଆଗରେ ଥୁଆ ହେଇଗଲା। କେକ୍ କାଟିବା ପାଇଁ ଏମାନଙ୍କ ଭିତରେ ବର୍ତ୍ତମାନ ଝଗଡ଼ା ଚାଲିଛି। ଇଏ କହୁଛି ମୁଁ କାଟିବି, ସିଏ କହୁଛି ମୁଁ କାଟିବି। ଲାଷ୍ଟକୁ ସାନ ହିଁ ଆମର ଜିତିଲା। ୱିନ୍ କଲା ପରେ ସିଏ ହିଁ କେକ୍ କାଟିଲା। ଏବେ ବର୍ତ୍ତମାନ କେକ୍ କଟିଂ ସରିଲା ଆଉ ତା ମାମାକୁ ଫାଷ୍ଟ କେକ୍ ଖୁଆଇଦେଲା। ଦେଖିପାରୁଥିବେ ତା ମାମାକୁ କେମିତି ସେ ବଢ଼ିଆ ସେ କେକ୍ ଖୁଆଉଛି। ଏବେ ଚାଲନ୍ତୁ ଆମେ ଦେଖିବା ଗିଫ୍ଟର ପାଳି। ଗିଫ୍ଟ କ'ଣ ମିଳିଛି ଆପଣମାନେ ଦେଖୁଥିବେ। ଏଇଟା ଗୋଟେ କପ୍ ମିଳିଛି, ମ୍ୟାଜିକ୍ କପ୍। ଏହାକୁ ଗରମ ପାଣିରେ ଥୋଇଲେ ଇଏ ଲାଇଟ୍ ଜଳିବ। ସାନକୁ ଦେଖୁନାହାନ୍ତି, ସବୁ ସରିଲା ପରେ ଆମ ସାନର କି ରୂପ! ସିଏ ତ ଆଜ୍ଞା ଦେଖିପାରୁଥିବେ କେଉଁ ଭଳି ବେଶ ହେଉଛି। ସାନ ଏତେ ଦୁଷ୍ଟ ଯେ ୟା କଥା କହିଲେ ନ କହିଲେ। ଦେଖୁନାହାନ୍ତି କେମିତି ଖତେଇ ହେଉଛି। ମୋତେ କହୁଛି, "ତୁ କାହିଁ ମୋର ଭିଡ଼ିଓ କରୁଛୁ? ଭିଡ଼ିଓ କଲେ ତୋ ଉପରେ ରାଗିବି।" ଦେଖିପାରୁଥିବେ କେମିତି ରାଗିକି ଘଷି ପକାଉଛି। ୟାକୁ କିଏ ପାରିବ?